ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ, ଲାଇଟ୍ ଲାଇସେନ୍ସରେ ଚଳାଇ ହେବ ଭାରି ଯାନ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ଲାଇଟ୍ ମୋଟର ଭେହିକିଲ୍ ଲାଇସେନ୍ସ ବା ହାଲୁକା ଯାନ ପାଇଁ ଲାଇସେନ୍ସ ପାଇଥିବା ଗାଡ଼ି ଚାଳକ ଭାରି ଯାନ ବି ଚଳାଇ ପାରିବେ। ଏଥିପାଇଁ ଆଉ ଅଲଗା ଲାଇସେନ୍ସର ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଲାଇଟ୍ ଲାଇସେନ୍ସ ପାଇଥିବା ଡ୍ରାଇଭର 7500 କିଲୋ ଓଜନ ପର୍ଯ୍ୟନ୍ତ ଭାରି ଯାନ ଚଳାଇବାକୁ ଆଉ ଅଲଗା ଲାଇସେନ୍ସର ଆବଶ୍ୟକତା ପଡ଼ିବନି। ଅର୍ଥାତ୍ 7500 କିଲୋ ଓଜନ ପର୍ଯ୍ୟନ୍ତ ଭାରି ଯାନକୁ ଚଳାଇ ପାରିବେ ଲାଇସେନ୍ସ ହୋଲ୍ଡର। ସହଜରେ କେମିତି ପାଇବେ ଡ୍ରାଇଭିଂ ଲାଇସେନ୍ସ? ତେବେ ଆସନ୍ତୁ ଜାଣିବା ଆପଣ ସହଜରେ କିପରି ଭାବେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଦୌଡ଼ିବାକୁ ପଡ଼ିବନି ଆରଟିଓ କାର୍ଯ୍ୟାଳୟ, ଭିଡ଼ରେ ଲମ୍ବା ଲାଇନ୍ ଲଗାଇ ଦେବାକୁ ପଡ଼ିବନି ଡ୍ରାଇଭିଂ ପରୀକ୍ଷା। ଏହି ପ୍ରକ୍ରିୟା ପୂର୍ବଠାରୁ ଅଧିକ ସରଳ ହୋଇଛି, କାରଣ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ଡ୍ରାଇଭିଂ ଲାଇସେନ୍ସ ପାଇଁ 1 ଜୁନରୁ ଲାଗୁ କରିଥିଲା ନୂଆ ନିୟମ। କାରଣ ସାଧାରଣ ଲୋକଙ୍କ ପାଇଁ ପୂର୍ବରୁ ରହିଥିଲା ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟାର ଜଟିଳତା ହ୍ରାସ କରିବା ସହିତ ଏଥିରେ ହେଉଥିବା ଭ୍ରଷ୍ଟାଚାରକୁ ରୋକିବା ପାଇଁ ସରକାର ଏହି ପଦକ୍ଷେପ ନେଇଥିଲେ। ତେବେ ନୂଆ ନିୟମ ଲାଗୁ ହେବା ପରେ ଆପଣ କେମିତି ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ, ସେହି ପ୍ରକ୍ରିୟା ବିଷୟରେ ଜାଣନ୍ତୁ। ପ୍ରଥମେ ଆପଣ ପରିବହନ ବିଭାଗର ୱେବସାଇଟ୍ରେ ଲଗ୍ଇନ୍ କରନ୍ତୁ। ଆବେଦନକାରୀ ଅନଲାଇନରେ ଆବେଦନ ପତ୍ର ଜମା କରିପାରିବେ। ଏହା ସହିତ ନିକଟସ୍ଥ ଆରଟିଓ କାର୍ଯ୍ୟାଳୟକୁ ଯାଇ ଅଫଲାଇନରେ ମଧ୍ୟ ଆବେଦନ କରିପାରିବେ। ଆବେଦନକାରୀଙ୍କୁ ନିକଟସ୍ଥ ସେଣ୍ଟରରେ ପରୀକ୍ଷା ଦେବାର ଅପସନ୍ ରହିବ। ପୂର୍ବରୁ ଆବେଦନକାରୀଙ୍କୁ ଆରଟିଓ କାର୍ଯ୍ୟାଳୟକୁ ପରୀକ୍ଷା ଦେବାକୁ ଯିବାକୁ ପଡ଼ୁଥିଲା, ଯେଉଁଥିରୁ ଏବେ ମୁକ୍ତି ମିଳିଛି। ନୂଆ ନିୟମ ଅନୁସାରେ ଏବେ ଘରୋଇ ସଂସ୍ଥାକୁ ଏହି ଦାୟିତ୍ୱ ଦିଆଯାଇଛି। ଆବେଦନକାରୀ ଏହି ସଂସ୍ଥାଗୁଡ଼ିକର ସେଣ୍ଟରକୁ ଯାଇ ଲାଇସେନ୍ସ ହାସଲ କରିପାରିବେ। ଏହି ସଂସ୍ଥା ଡ୍ରାଇଭିଂ ପରୀକ୍ଷା କରାଇ ପ୍ରମାଣପତ୍ର ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। Bureau report, quick news 24।